ମୋର ମନେ ପଡ଼ୁଛି କିଛି ବର୍ଷ ତଳେ ଟିଭିରେ ଦେଖୁଥିଲି ଯେ କୁକୁର ମାନଙ୍କର ଦୌଡ଼ ପ୍ରତିଯୋଗିତା ଚାଲିଥିଲା। ଫରେନର୍ ମାନେ ବସିଛନ୍ତି ଉପରେ ବ୍ୟାଟ୍ ମାରିଦେଇଛନ୍ତି, ମୋ କୁକୁର ଜିତିବ ମୋ କୁକୁର ଜିତିବ। ତାପରେ ଟ୍ରାକ୍ ଅଛି, ଟ୍ରାକ୍ ବାହାରେ ସବୁ ଛିଡ଼ା ହେଇଛନ୍ତି ଦର୍ଶକ ବୃନ୍ଦ ଖୁସିରେ। ହୁଇସିଲ୍ ବାଜିଲା, କୁକୁର ମାନେ ଦୌଡ଼ିଲେ। ଦର୍ଶକ ମାନଙ୍କ ଭିତରୁ ଗୋଟିଏ ବିଲେଇ ଟ୍ରାକ୍ ଭିତରେ ଦେଇକି ଏପଟ ଚାଲିଗଲା। ସବୁ କୁକୁର ବିଲେଇ ପଛରେ ଟ୍ରାକ୍ ଉଠେଇ ଦେଉ। ଆମ ଜୀବନରେ କୋଉ କୁକୁର କେତେବେଳେ ପଳି ଆସୁଛି, ଆମେ ସବୁ ଟ୍ରାକ୍ ଆଉଟ୍ ହେଇକି ଦୌଡ଼ୁଛୁ, ମେନ୍ ଟ୍ରାକ୍ରେ ରହୁଛୁ। ଏଇଟାକୁ କୁହାଯାଉଛି ଫ୍ରି ଫ୍ରମ୍ ଅଲ୍ କମିଟମେଣ୍ଟ, ଗୋଟିଏ ହିଁ କମିଟମେଣ୍ଟ, ଦ୍ୟାଟ୍ ଇଜ୍ ମଦର୍, ନନ୍ ଅଦର୍, ଆଉ କିଛି ନୁହଁ। ତାହେଲେ ଯାଇକି ମାଙ୍କୁ ଆମେ ଯଥାର୍ଥରେ କରିହେବ। ସେମାନଙ୍କୁ ମା କହିଲେ ମାଇ ବ୍ରେଭ୍ ଚିଲଡ୍ରେନ୍, ଦୋଜ୍ ହୁ ଆର୍ ଫ୍ରି ଫ୍ରମ୍ ଅଲ୍ କମିଟମେଣ୍ଟ, ହିମ୍ ପର୍ସନାଲିଟି ଚିଲ୍ଡ୍ରେନ୍ କାମ କରୁଥିଲେ। ମାଇ ବ୍ରେଭ୍ ଚିଲଡ୍ରେନ୍, ୱିଲ୍ ୟୁ ନଟ୍ ଜଏନ୍ ଦ ଗ୍ରେଟ୍ ଆର୍ମି? ଗ୍ରେଟ୍ ଆର୍ମି ଅର୍ଥ କ'ଣ? ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ରାଜ୍ୟ ପ୍ରତିଷ୍ଠିତ ହେବ, ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଶାସନ କରୁଛନ୍ତି ତାଙ୍କୁ ହଟେଇବାକୁ ପଡ଼ିବ। ବିରୋଧ ଶକ୍ତିମାନେ ସେଇ ଆର୍ମିରେ ତମେ ଯୋଗ ଦେବନି କି? କେଉଁମାନେ ଯୋଗ ଦେବେ? ଯେଉଁମାନଙ୍କର ଦୁଇଟା କ୍ୱାଲିଟି ରହିବ, ମାଲିକ ଚେଞ୍ଜ, ଦୋଜ୍ ହୁ ନେଭର୍ ଆବାଣ୍ଡନ୍ ଦେ ଟାସ୍କ, ଯେଉଁ ପ୍ରତିଶ୍ରୁତି ମାଙ୍କୁ ଦେଇଥିଲେ ସେଇଟା କେବେ ସେମାନେ ଭୁଲିଯିବେ ନାହିଁ, ଦିନରେ ନୁହଁ ଏପରିକି ରାତିରେ ସ୍ୱପ୍ନରେ ମଧ୍ୟ ସେଇଟା ହିଁ ଦେଖୁଥିବେ, ତା ଛଡ଼ା ଆଉ କିଛି ଦେଖୁନଥିବେ। ଏଇଟା ହେଉଛି ପ୍ରଥମ ଗୁଣ, କ୍ୱାଲିଟି। ଦ୍ୱିତୀୟଟି ହେଉଛି ଦେ କ୍ୟାନଟ୍ ଆକ୍ସେପ୍ଟ ଲାଇଫ୍ ଆଜ୍ ଇଟ୍ ଇଜ୍। ଜୀବନକୁ ସାଧାରଣ ବ୍ୟକ୍ତି ଯେମିତି ଗ୍ରହଣ କରେ, ଆଡ଼ଜଷ୍ଟ ହେଇଯାଏ କିମ୍ବା ଉପଭୋଗ କରି ନଷ୍ଟ କରିଯାଏ, ନଷ୍ଟ ହେଇଯାଏ, ସେଭଳିଆ ନୁହଁ କି ସନ୍ନ୍ୟାସୀମାନଙ୍କ ଭଳି ଜୀବନକୁ ଛାଡ଼ିକି ପଳାଇ ଯିବନି। ନା ଭାଗ୍ନା ହେ ନା ଭଗ୍ନା ହେ, ଲେକିନ୍ ଯାହା ହେ ଉହିଁ ଜାଗ୍ନା। ସେ ଜୀବନକୁ ସାଧାରଣ ବ୍ୟକ୍ତି ଭଳି ଭୋଗବିଳାସ ନଷ୍ଟ କରିଦେବନି କି ସନ୍ନ୍ୟାସୀ ଭଳି ଛାଡ଼ିକି ପଳେଇ ଯିବନି। ଯେଉଁ ଜୀବନଟିକ ଅଛି ତାକୁ ସେ ଗ୍ରହଣ କରିବ, ଏଇଥିପାଇଁ ଗ୍ରହଣ କରିବ, ତାକୁ ଦିବ୍ୟତାରେ ପରିଣତ କରିବ। ସେଇମାନଙ୍କୁ ମା କହିଲେ ମାଇ ବ୍ରେଥ୍ ଚିଲ୍ଡ୍ରେନ୍। ଆଶ୍ରମରେ ଗୋଟେ ପିଲା ମାର୍ଚ୍ଚ ପାଷ୍ଟ କରୁଛି ଏବଂ କହୁଛି ମୁଁ ମାଙ୍କ ଆର୍ମିରେ ସୈନିକ ହେବି, ମାଙ୍କର ସେନାରେ ମୁଁ ସୈନିକ ହେବି। ଜଣେ ସାଧକ ଦେଖିଦେଲେ, ସେ ଦେଖିକି ମାଙ୍କୁ କହିଲେ ମା ସାନ ପିଲାଟିଏ ମାର୍ଚ୍ଚ ପାଷ୍ଟ କରୁଛି ବାରଣ୍ଡାରେ ଏବଂ କହୁଛି ଆପଣଙ୍କ ଆର୍ମିରେ ସେ ସୈନିକ ହବ, ଏହାର ଗଭୀର ଅର୍ଥ କ'ଣ ଅଛି କି? ମା ବହୁତ ଖୁସି ହେଇ କହିଲେ ଦ୍ୟାଟ୍ ଇଜ୍ ଭେରି ଗୁଡ୍, ବହୁତ ଭଲ କଥା। ଆଜିକାଲି କେଉଁ ପିଲା ଅଛି ମୋ ଆର୍ମିରେ ଜଏନ୍ ହେବା ପାଇଁ ଚାହୁଁଛି? ସମସ୍ତେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛନ୍ତି, କିଏ ସିଏ ଅଛି ମୋ ଆର୍ମିରେ ଜଏନ୍ ହେବ? ସମସ୍ତେ ପ୍ରତିଷ୍ଠିତ, କିଏ ଇଞ୍ଜିନିୟର ହେଇକି ପ୍ରତିଷ୍ଠିତ ହେବ, କିଏ ଡକ୍ଟର ହେଇକି ପ୍ରତିଷ୍ଠିତ ହେବ, ସମାଜରେ ପ୍ରତିଷ୍ଠିତ ହେବା ପାଇଁ ସମସ୍ତେ ଚାହୁଁଛନ୍ତି, କିଏ ନିଜକୁ ଅତିକ୍ରମ କରିବା ପାଇଁ ଚାହୁଁଛି? ଆମେ ସମସ୍ତେ ସାମ୍ବଳୁଆ ପ୍ରଜାପତି ହେବା ପାଇଁ ଆସିଛେ, କିନ୍ତୁ କିଏ ଚାହୁଁଛି ପ୍ରଜାପତି ହେବା ପାଇଁ? ସମସ୍ତେ ହୃଷ୍ଟପୃଷ୍ଟ ସାମ୍ବଳ ହେଇକି ଏମିତି ବୋଲିଲା, କେମିତି ଅଛି? ହେ ବଢ଼ିଆ, ଚର୍ବି ବଢ଼ିଛି, ଫଟୋ କାଢ଼ିବା ପାଇଁ ବଢ଼ିଆ ହେବ। ସମସ୍ତେ ହୃଷ୍ଟପୃଷ୍ଟ ସାମ୍ବଳ ହେବା ପାଇଁ ଚାହୁଁଛେ, କିଏ ପ୍ରଜାପତି ହେବା ପାଇଁ ଚାହୁଁଛି? ମଣିଷ ସମାଜରେ ପ୍ରତିଷ୍ଠିତ ହେବା ଅର୍ଥ ହେଉଛି ହୃଷ୍ଟପୃଷ୍ଟ ସାମ୍ବଳ ସଦସ୍ୟ, ନିଜକୁ ଅତିକ୍ରମ କରିବା, ମାଙ୍କ ପାଇଁ ଜୀବନଟି ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେବା, ସେଇଟା ହେଉଛି ପ୍ରକୃତରେ ସିଏ ହେଉଛି ମାଙ୍କ ଆର୍ମି। ଦ୍ୱିତୀୟ ପଏଣ୍ଟ, ମଲ୍ଟି ଡାଇମେନ୍ସନ ଭିତରେ ପ୍ରବେଶ କରିବା ପାଇଁ ଦ୍ୱିତୀୟ ପଏଣ୍ଟ ହେଲା ଆୱାର ରେଡିନେସ୍ ଟୁ ସର୍ଭ ଏଜ୍ ଏ କାଇଣ୍ଡ ଅଫ୍ ବ୍ରିଜ୍ ବିଟୱିନ୍ ଦ ପାଷ୍ଟ ଆଣ୍ଡ ଫ୍ୟୁଚର। ମଲ୍ଟି ଡାଇମେନ୍ସନ ଭିତରେ ପ୍ରବେଶ କରିବା ପ୍ରଥମ ପଏଣ୍ଟ କ'ଣ? ଛାତା ନ ଦେଖି କହିବେ, ନିଜକୁ ଅତିକ୍ରମ କରିବା, ନିଜକୁ କ'ଣ ପାଇଁ ଅତିକ୍ରମ କରିବା? କାହିଁକି କହିବ? ନିଜକୁ ପ୍ରତିଷ୍ଠିତ କରିବା ପାଇଁ ନୁହଁ, ନିଜକୁ ଅତିକ୍ରମ କରିବ, ଏଇଟା ହଉଛି ପ୍ରଥମ ପଏଣ୍ଟ, ନହେଲେ ମଲ୍ଟି ଡାଇମେନ୍ସନ ଭିତରକୁ ଆମେ ଯାଇପାରିବାନି। ଦ୍ୱିତୀୟ ପଏଣ୍ଟ ହେଲା ଆୱାର ରେଡିନେସ୍ ଟୁ ସର୍ଭ ଏଜ୍ ଏ କାଇଣ୍ଡ ଅଫ୍ ବ୍ରିଜ୍ ବିଟୱିନ୍ ଦ ପାଷ୍ଟ ଆଣ୍ଡ ଫ୍ୟୁଚର, ଅତୀତ ଏବଂ ଭବିଷ୍ୟତର ବ୍ରିଜ୍ ଭଳି ଆମେ କାମ କରିବୁ। କାହିଁକି କାମ କରିବୁ ନା? ବର୍ତ୍ତମାନ ଆମେ ଯେଉଁ ପର୍ଯ୍ୟାୟରେ ଅଛୁ, ଟ୍ରାଞ୍ଜିଟରୀ ପର୍ଯ୍ୟାୟରେ ଅଛୁ, ପୁରୁଣା ଜଗତ ଯାଇନି, ନୂଆ ଜଗତ ପୁରାପୁରି ଭାବରେ ମ୍ୟାନିଫେଷ୍ଟ ହେଇନି, ମଧ୍ୟବର୍ତ୍ତୀ ଅବସ୍ଥାରେ ଅଛି। ଆପଣ ଦେଖିଥିବେ ଏ ୟୁନିୟନ୍ ବି ସେଟ୍ ଥିଓରି, ଗୋଟେ ବୃତ୍ତ ଅଛି ଆଉ ଗୋଟେ ବୃତ୍ତ ଅଛି, ଦୁଇଟା ଯାକ ଗୋଟେ ଜାଗାରେ ଇଣ୍ଟରସେକ୍ଟ କରିଛନ୍ତି, ସେଟା କୁହାଯାଉଛି ଏ ୟୁନିୟନ୍ ବି, ସେଠି ଦୁଇଟା ବୃତ୍ତର ପ୍ରେଜେନ୍ସ ରହିଛି। ଠିକ୍ ସେମିତି ଆମେ ଏ ୟୁନିୟନ୍ ବି ଫେଜ୍ରେ ଅଛୁ, ତେଣୁ ଆମେ ବ୍ରିଜ୍ ଭଳି କାମ କରିବୁ ଯାହାଫଳରେ ପୁରୁଣା ନୂତନରେ ରୂପାନ୍ତର ହେଇପାରିବ। ମା ନିଜେ ଲେଖିଛନ୍ତି, କହୁଛନ୍ତି ବିଟୱିନ୍ ଦ ମ୍ୟାନ୍ ଅଫ୍ ୟେଷ୍ଟର୍ଡେ ଆଣ୍ଡ ଦ ନ୍ୟୁ ବିଙ୍ଗ୍ ଦାଟ୍ ଇଜ୍ ଟୁ କମ୍, ଦେର ଇଜ୍ ଏ ନମ୍ବର ଅଫ୍ ମ୍ୟାନ୍ ହୁ ୱିଲ୍ ଡେଭଲପ୍ ଇଣ୍ଟ୍ୟୁଟିଭ୍ କାପାସିଟିଜ୍ ଆଣ୍ଡ ୱିଲ୍ ସର୍ଭ ଏଜ୍ ଏ କାଇଣ୍ଡ ଅଫ୍ ବ୍ରିଜ୍ ବିଟୱିନ୍ ଦ ଟୁ, ଇଟ୍ ଇଜ୍ ଦେର୍ ଆଇ କଲ୍ ମ୍ୟାନ୍ ଅଫ୍ ଟୁମରୋ। ଯେଉଁମାନେ ବ୍ରିଜ୍ ଭଳି କାମ କରିବେ ସେମାନଙ୍କୁ ମା କହିଲେ ମ୍ୟାନ୍ ଅଫ୍ ଟୁମରୋ, ଭବିଷ୍ୟତର ମଣିଷ। ଆଉ ଯେଉଁମାନେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହିଁବେ, ହୃଷ୍ଟପୃଷ୍ଟ ସାମ୍ବଳ ହେବା ପାଇଁ ଚାହିଁବେ, ସେମାନେ ହେଉଛନ୍ତି ମ୍ୟାନ୍ ଅଫ୍ ୟେଷ୍ଟର୍ଡେ, ଅତୀତର ମଣିଷ। ଆମେ କ'ଣ ହେବା ପାଇଁ ଚାହୁଁଛେ? କ'ଣ ହେବା ପାଇଁ ଚାହିଁବେ?
भविष्य मनीष होगा चाहिए कौन गोटे मिनिमम क्वालिफिकेशन है इंट्यूटिव कैपेसिटी बुद्धि स्तर को उठा पड़ो आम बर्तमान बुद्धि स्तर अच्छे बुद्धि स्तर में ब्रिज भाया काम करना बुद्धि स्तर को उठा पड़ो कमी उठा जमी आम इंद्रिय ज्ञान को अतिक्रम कर बुद्धि स्तर को उठिले सेमती बुद्धि स्तर को अतिक्रम कर बुद्धि को उठाव सामूहिक भाव उठाव सामूहिक भाव में इंद्रिय चेतना बसुला बेले आम इंद्रिय ज्ञान था एपरिक मनीष हमारे किसी वर्ष पर्यटन इंद्रिय ज्ञान द्वारा मनीष परिचालित होता तापर सामूहिक स्तर में बुद्धि स्तर को उठिलु ठीक से भाव सामूहिक स्तर में बुद्धि स्तर को उठी हम कारण जदि आम अतिक्रम कर लिंक रही इंद्रिय ज्ञान आ बुद्धि ज्ञान बुद्धि अतिक्रम कला इंद्रिय को कितु संपर्क रहा गोटे उदाहरण दी बुझे इंद्रिय ज्ञान अनुसार पृथ्वी चारिपटे सूर्य घूरू देखुं सबुदिन सका सूर्य उदय हो मुझे थी से मो पृथ्वी एपट सपटे हलु हलुनि मो पृथ्वी सेमती अच्छे सूर्य उदय हो धीरे धीरे ऊपरक उठी अस्त होमती अच्छे अर्थात मो इंद्रिय ज्ञान कौच पृथ्वी स्थिर सूर्य होता चारिपटे घूर बुद्धि ज्ञान टाक उल्टेदेला कहला ना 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 सूर्य चारिपटे पृथ्वी घूरू पूरा उल्टेदेला कितु किसी गोटे संपर्क रहा कि संपर्क ना दीटा जाक एक मत इंद्रिय ज्ञान आ बुद्धि ज्ञान दीटा एक मत कौन ना कि गोटे घूरू इंद्रिय ज्ञान कौच घूरू बुद्धि ज्ञान भी कौच घूरू कि फरक है ये कौच पृथ्वी चारिपटे सूर्य घूरू से कौच सूर्य चारिपटे कमनने गोटे रही गोटे अतिक्रम कर आ गए नुआ पाक आम जाऊ ठीक सेमती बुद्धि आदि स्तर में निजुक अतिक्रम करने किसी गोटे रही कमनने भी गोटे रही जहाँ देखिए अतिक्रम कर श्री अरविंद लिखते टू द सेंसेस इट इज ऑलवेज ट्रू दैट द सन मूव्स राउंड द अर्थ दिस इज फॉल्स टू द रीजन इट इज ऑलवेज ट्रू दैट द अर्थ मूव्स राउंड द सन दिस इज फॉल्स टू द सुप्रीम विजन नेदर अर्थ मूव्स नॉर सन देयर इज ओनली अ चेंज इन द रिलेशन ऑफ सन कॉन्शियसनेस एंड अर्थ कॉन्शियसनेस ये दुटा चेतना कि गोटे गुरुची यहाँ एक्सेप्ट कर इंद्रिय कहला गुरुची एवं बुद्धि कहला गुरुची बर्तमान इंट्यूशन कह कि गुरु ने संपर्क कौट रहा ना संपर्क अच्छी गुरीवा सी जहाँ देखुची आउ कि गुरला देखुची कौन टा सी ना सूर्य चेतना आ पृथ्वी चेतनार विनिमयता को आम चेतना गुरीवा भाई अनुभव करकृत गुरु नुह गतिशीलतार अनुभव आम चेतनार आसु सी प्रकृत कौन हो पृथ्वी आ सूर्यर चेतनार विनिमयता आम चेतन गतिशीलतार रूपायन होती आप लिचुमाला देखते लिचु सब घूरू सतर घूरू कि गुरु ने गोटे लाइट लिभुची आ गए लाइट जलुचा आम चेतन गुरला भाई लगुच ठीक सेमती प्रकृत में किसी गुरु ना चेतनार विनिमयता चली चेतनार विनिमयता को आम गुरला भाई देखु यही चेतना को आमको उठा पड़ो जो कि गुरु ना सबकि मानने रिलेसनशिप चेंज होनसीयसने रिलेसन चेंज होेतना को उठवा टी बोधि स्तर को उठवा केमी उठवा प्रथम भेरी इंपोर्टाट कंडीशन हूँ माइंड सैलेंट हम माइंड सैलेंट हम माइंड दि प्रकार सैलेंट हो गोटे हूँ जबरदस्ती दबाई दब सैलेंट हो गोटे हूँ पूरा पूरा रुधिवंत कर ज्ञान रुधिवंत कर सब प्रकार जिन जान सब प्रकार विषय जाना सी लास्ट कनक्लूजन माइंड आस आई कैन नट नो से दीटा गोटे हूँ जबरदस्ती जन मन कर झगड़ा करके दि प्रकार बंद कर दे गोटे हूँ चप बंद आ गए हूँ बुझे से कन्विन्स कौटा भल कहे हाँ माँ से कथा कर